ନମସ୍କାର ମୁଁ ଆଜି ଆପଣମାନଙ୍କୁ ଉଖୁରା ଖଜା କରିକି ଦେଖାଇବି। ଖଜା ମାନେ ସାଧାରଣତଃ ଆମେ ପୁରୀରେ ମିଳୁଥିବା ଖଜା ବା ଫିଣୀକୁ ବୁଝିଥାଉ, କିନ୍ତୁ ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ପ୍ରକାରର ଖଜାମାନ ତିଆରି କରାଯାଏ, ସେଥିମଧ୍ୟରୁ ଉଖୁରା ଖଜା ଗୋଟେ। ଉଖୁରା ଖଜାକୁ ଓଡ଼ିଶାର ଦକ୍ଷିଣାଞ୍ଚଳ ଏବଂ ପୂର୍ବାଞ୍ଚଳରେ ବିଭିନ୍ନ ପର୍ବପର୍ବାଣୀରେ ବ୍ୟବହାର କରାଯାଏ। ଉଖୁରା ପାଇଁ ମୁଁ ଏଠି ଗୋଟେ କପ୍ ଅରୁଆ ଚାଉଳ ନେଇଛି, ତାକୁ ଆମେ ଗୋଟେ ଶୁଖିଲା କପଡ଼ାରେ ଭଲ ଭାବରେ ସଫା କରିଦେବା, ନହେଲେ ଧୋଇକି ଆକୁ ଶୁଖେଇ ନେବା କିଛି ସମୟ ପାଇଁ। ଚାଉଳକୁ ଭାଜିବା ପାଇଁ ଆମେ ଯେକୌଣସି ଜାଗା ଗୋଟେ ବସେଇଦେବା। ବର୍ତ୍ତମାନ ଭାଜିବା ପାଇଁ ଏଠି ଚାଉଳକୁ ଦେଇଦେବା। ଚାଉଳକୁ ଅଳ୍ପ ଆଞ୍ଚରେ ଏମିତି ଭଲ ଭାବରେ ଭାଜି ନେବା। ଚାଉଳ ଏବେ ଭଲ ଭାବରେ ଭାଜି ହେଇଗଲାଣି, ଏଥିରୁ ବଢିଆ ବାସ୍ନା ଗୋଟେ ଆସୁଛି, ତା ଛଡ଼ା ଏହାର ରଙ୍ଗ ମଧ୍ୟ ବଦଳି ଗଲାଣି। ଏବେ ଭଲ ଭାବରେ ଭାଜି ଯାଇଛି, ଏବେ ଆମେ ଚୁଲିକୁ ବନ୍ଦ କରିଦେବା ଏବଂ ଭଜା ଚାଉଳକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଭାଜିଥିବା ଚାଉଳ ଥଣ୍ଡା ହେଇଗଲାଣି, ଏବେ ଆମେ ଏହାକୁ ଗୁଣ୍ଡ କରିଦେବା। ଦେଖନ୍ତୁ ଚାଉଳକୁ ମୁଁ ଏଠି ଗୁଣ୍ଡ କରି ନେଇଛି, ଟିକେ ଖଦଡ଼ା ରହିଲେ ଚଳିବ ଯେହେତୁ ଏଇଟା ଭଜା ଚାଉଳ। ଉଖୁରା ଖଜା ପାଇଁ ମୁଁ ଭଜା ଚାଉଳ ଗୁଣ୍ଡ ଗୋଟେ କପ୍, ଗୁଡ଼ ଗୋଟେ କପ୍, କିଛି ନଡ଼ିଆ ପାତି ଏବଂ ଅଳ୍ପ ଗୋଲମରିଚ ଗୁଣ୍ଡ ନେଇଛି। ଭଜା କରିବା ପାଇଁ ଗୋଟେ ମାଟିର ପାତ୍ର ବା କଡ଼େଇ ଗରମ କରିବା। ଏବେ ଏଥିରେ ନେଇଥିବା ଗୁଡ଼କୁ ଦେଇଦେଲି, ଗୁଡ଼କୁ ଗରମ ହେବାକୁ ଛାଡ଼ିଦେବା ଯେମିତି ସେ ତରଳିବ। ଲଗାତାର ଭାବରେ ଗୁଡ଼କୁ ଏମିତି ଚଲାଉଥିବ, ଟିକେ ବହଳିଆ ହେଇ ପାକ ଧରିଲା ପର୍ଯ୍ୟନ୍ତ ଗୁଡ଼କୁ ଏମିତି ଭଲ ଭାବରେ ଘାଣ୍ଟି ନେଉଥିବ। ବର୍ତ୍ତମାନ ଆମେ ଗୋଟେ ଜାଗାରେ କିଛି ପାଣି ନେବା, ସେଥିରେ ପାକ ଧରିଥିବା ଗୁଡ଼କୁ ଦେବା। ସେହି ଗୁଡ଼ ଯଦି ପାଣି ସହିତ ନ ମିଶୁଛି ଏବଂ ଜେଲି ଭଳିଆ ଗୋଟାଳିଆ ହେଇ ରହୁଛି, ତେବେ ଆମର ପାଗ ହେଇଗଲାଣି। ତାପରେ ନେଇଥିବା ନଡ଼ିଆ ପାତିକୁ ଏଥିରେ ଦେଇଦେବା, ନେଇଥିବା ଗୋଲମରିଚ ଗୁଣ୍ଡକୁ ମଧ୍ୟ ଏବେ ଦେଇଦେବା। ସବୁ ଜିନିଷକୁ ଭଲ ଭାବରେ ମିଶେଇ ନେବା। ତାପରେ ଚୁଲିକୁ ବନ୍ଦ କରିଦେଇ ନେଇଥିବା ଚାଉଳ ଗୁଣ୍ଡକୁ ଧୀରେ ଧୀରେ ଏବେ ଏଥିରେ ମିଶେଇବା। ଅଳ୍ପ ଅଳ୍ପ କରିକି ଚାଉଳ ଗୁଣ୍ଡକୁ ଭଲ ଭାବରେ ମିଶେଇବେ, ଯେମିତି ଏଇଟା ଗୋଟାଳିଆ ହେଇ ନଯାଏ। ଏ ଦେଖନ୍ତୁ ହେଇଥିବା ଗୁଡ଼ ପାଗରେ ଚାଉଳ ପୁରା ଭଲ ଭାବରେ ମିଶିଯାଇଛି। ପାଗ ଟିକେ ଥଣ୍ଡା ହେଇଆସିଲାଣି, ଏଇ ସମୟରେ ହିଁ ଆମେ ଉଖୁର ଗୁଡ଼ିକ ତିଆରି କରିନେବା, ନହେଲେ ଅଧିକ ଥଣ୍ଡା ହେଇଗଲେ ଏଇଟା ଟାଣ ହେଇଯିବ ଏବଂ ଉଖୁର ଗୁଡ଼ିକ ମଧ୍ୟ ଭଲ ହେବନି। ଏହିଭଳି ଭାବରେ ଆମେ ଉଖୁର ଗୁଡ଼ିକୁ ଗଢ଼ିନେବା। ନିଜ ଇଚ୍ଛା ଅନୁସାରେ ଏହାକୁ କରିପାରିବେ, ଯେକୌଣସି ଆକାର ମଧ୍ୟ ଦେଇପାରିବେ। ବର୍ତ୍ତମାନ ଆମର ସବୁ ଉଖୁରା ଖଜା ଗୁଡ଼ିକ ହେଇଗଲା। ଏହି ଉଖୁରା ଖଜା ବହୁତ ଅଳ୍ପ ଜିନିଷରେ ହେଇଯାଏ ଏବଂ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗେ।